44ତମ ସାରଳା ପୁରସ୍କାରର ଜୁରି, ଚୂଡ଼ାନ୍ତ ଜୁରି କମିଟିରେ ମୁଁ ସଦସ୍ୟ ଭାବରେ ମୋର ଦାୟିତ୍ୱ ନିର୍ବାହ କରିଥିଲି। ବାସ୍ତବରେ ସାରଳା ପୁରସ୍କାର ଭଳି ଏଭଳି ଏକ ସମ୍ମାନଜନକ ସାହିତ୍ୟ ପୁରସ୍କାରରେ ବିଚାରକ ଭାବରେ ଦାୟିତ୍ୱ ନିର୍ବାହ କରିବା ଏକ ବହୁତ ବଡ଼ ଦାୟିତ୍ୱ ଥିଲା। ଏବଂ ମୁଁ ଏତିକି କହିବି ଯେ ପୁରସ୍କାରର ଚୟନ ପ୍ରକ୍ରିୟା ଉପରେ ଆଜିକାଲି ତ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ଯେଉଁଭଳି ଭାବରେ ହେଉ ବୋଲି ସମସ୍ତେ ଚାହାନ୍ତି, ଆମେ ସେଇଭଳି ଏକ ବାତାବରଣରେ ଏଇ ପୁରସ୍କାରର ଚୟନ ପ୍ରକ୍ରିୟା ଆମେ କରିବାର ସୁଯୋଗ ପାଇଥିଲୁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସାରଳା ଯେଉଁ ଚୟନ କମିଟି କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ପୁରସ୍କାର ପ୍ରଦାନକାରୀ ସେଗୁଡ଼ି, ତାଙ୍କ ପାଖରେ ଆମେ ନିଶ୍ଚିତ ଭାବରେ କୃତଜ୍ଞ। ମୁଁ ଏ ବର୍ଷର ଯେ ପ୍ରାପକ ଶ୍ରୀଯୁକ୍ତ ଭୀମ ପୃଷ୍ଟି, ତାଙ୍କ ବିଷୟରେ ମୁଁ ଏତିକି କହିବି, ମୁଁ ତାଙ୍କୁ ଦୀର୍ଘ 30-35 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଜାଣେ ଏବଂ ତାଙ୍କୁ ଯେମିତି ଦେଖିଛି, ସେ ଜଣେ ପାଗଳ ମହୁମାଛି ଭଳି ସବୁବେଳେ ଘୁରି ବୁଲୁଥାନ୍ତି ଫୁଲରୁ ଫୁଲକୁ, କେଉଁଠୁ ଟିକେ ସାହିତ୍ୟର ମହୁ ସଂଗ୍ରହ କରିବେ ବୋଲି। ଏବଂ ଏଇ ଯେଉଁ ପୁସ୍ତକଟି ଏ ବର୍ଷ ଚୟନ ହେଇଛି, ଜମ୍ବୁଲୋକ, ଯେଉଁ ପୃଷ୍ଠଭୂମିରେ ସେ କାହାଣୀଟି ଲେଖା ହେଇଛି, ସେ ପୃଷ୍ଠଭୂମିରେ ମୁଁ ଆଗରୁ ଚାକିରି କରିଛି। ମୁଁ କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଥିଲାବେଳେ ସେ ଅଞ୍ଚଳ ସବୁ ଭଲ ଭାବରେ ଦେଖିଛି ଏବଂ ସେଇ ଯେଉଁ ସମସ୍ୟାକୁ ସେ ଉତ୍ଥାପନ କରିଛନ୍ତି, ତାକୁ ମଧ୍ୟ ମୁଁ ଅନେକାଂଶରେ ଅନୁଭବ କରିଛି। ଏବଂ ସେ ଏତେ ଗଭୀର ଭାବରେ ଏଇ ଜିନିଷକୁ ଅନୁଧ୍ୟାନ କରିଛନ୍ତି ବାହାରୁ ଯାଇକରି, ଏଇଟା ମୋତେ ନିଶ୍ଚିତ ଭାବରେ ଅଭିଭୂତ କଲା, ଚମତ୍କୃତ କଲା। ଏବଂ ଯେଉଁ ଡିଟେଲ୍ସରେ ସେ ଅନୁଧ୍ୟାନ କରିଛନ୍ତି ଲୋକମାନଙ୍କୁ ଏବଂ ପରିସ୍ଥିତିକୁ, ଯେଉଁ ପରିବେଶକୁ, ତା ବାସ୍ତବରେ ସେଇ ପାଗଳ ଭଅଁର ଭଳିଆ ଯଦି ଘୁରି ବୁଲି ନଥାନ୍ତେ, ବୋଧହୁଏ ସେ ସେତିକି ଉପଲବ୍ଧି ପାଇପାରିନଥାନ୍ତେ। ତେଣୁ ଏ ପୁସ୍ତକଟି ମୋ ଦୃଷ୍ଟିରେ ସବୁଠୁ ଭଲ ପୁସ୍ତକ ଥିଲା ଏବଂ ଏ ପୁରସ୍କାରରେ ଆମେ ଚୟନ କମିଟିରେ ଆମେ ଅଂଶଗ୍ରହଣ କରିଥିବାରୁ ମଧ୍ୟ ନିଶ୍ଚିତ ଭାବରେ ମୋତେ ଆଜି ବହୁତ ଖୁସି ଲାଗୁଛି, ଭୀମ ପୃଷ୍ଟି ଯେତେବେଳେ ପୁରସ୍କୃତ ହେବାକୁ ଯାଉଛନ୍ତି। ପୁଣି ଥରେ ମୁଁ ସାରଳା କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଭୀମ ପୃଷ୍ଟିଙ୍କୁ ମଧ୍ୟ ମୁଁ ମୋର ଅଭିନନ୍ଦନ ଜଣାଉଛି।